ମୁଁ ଡାକ୍ତର ହେବି, ମୋ ମା ଓ ଭାଇକୁ ପୋଷିବି, ଏକଥା କହୁଛି ଜଣେ 7 ବର୍ଷର ଝିଅ। ମାର ସଂଘର୍ଷ ଦେଖି ଦେଖି ସେ ବି ଜାଣିଗଲାଣି ଦୁଃଖ କ'ଣ। ସେଥିପାଇଁ ତ ଯେଉଁ ବୟସରେ ପିଲାମାନେ ଖେଳକୁଦ କରି ମଜା କରିବା କଥା, ସେହି ବୟସରେ ଦୋକାନ ସମ୍ଭାଳୁଛି କୁନି ଝିଅ। ଆମେ କହୁଛୁ ଭୁବନେଶ୍ୱର ଜିଜିପି କଲୋନୀରେ ରହୁଥିବା ନମିତା ସାହୁଙ୍କ ଝିଅ ସ୍ୱାତି ସାହୁଙ୍କ କଥା। ସ୍ୱାତିର ବାପା ଚାଲିଗଲା ପରେ ମା ସେମାନଙ୍କୁ ଚଳାଇବା ପାଇଁ କଲୋନୀରେ ଦେଇଛନ୍ତି ଏକ ଦୋକାନ, ଆଉ ଭାଇ ଜନ୍ମରୁତି ବ୍ୟାଙ୍କ। ସକାଳ ହେଲେ ମା ସହ ସ୍ୱାତି ଚାଲିଆସେ ଦୋକାନକୁ, ସେଠାରେ ବସି ମାଆକୁ ସାହାଯ୍ୟ କରିବା ସହ ପାଠ ମଧ୍ୟ ପଢ଼େ। ଯେତେବେଳେ ତା ମା ଭାଇର ଖାଇବା ପିଇବା କଥା ବୁଝିବା ପାଇଁ ଘରକୁ ଚାଲିଆସନ୍ତି, ସେ ସମୟରେ ସ୍ୱାତି ସମ୍ଭାଳେ ଦୋକାନ। ଯିଏ ଯାହା ମାଗିଲା ତାକୁ ସେ ଠିକ୍ ଭାବରେ ଦେବା ସହ ଟଙ୍କା ମଧ୍ୟ ହିସାବ କରି ରଖେ ସ୍ୱାତି। ତମେ ଦୋକାନରେ ବସ, ବେପାର କର। କେମିତି ମାମା ଘରକୁ ଗଲା ପରେ କ'ଣ କର? ବସେଇଲି, ତାପରେ ବିକେ। ତମକୁ ଲୋକ ଠକି ଦଉନାହାନ୍ତି? ତମେ ସବୁ ରେଟ୍ ଜାଣିଛ ଦୋକାନର, କ'ଣ କ'ଣ ବିକ୍ରି ଜାଣିଛ? ତାପରେ ମାମାଙ୍କୁ ଆସିଲେ କ'ଣ କୁହ? ଏଇଟା ବିକ୍ରି ହେଇଛି, ଏଇଟା ଏତିକି ଟଙ୍କା ବିକ୍ରି କରୁଛି। ଡକ୍ଟର ହେଇକି ମାମା କଥା ଭାଇ କଥା ବୁଝିବି। ଦୀର୍ଘ 13 ବର୍ଷ ଧରି ସ୍ୱାତିର ମା ନମିତା ସାହୁ ରହିଆସୁଛନ୍ତି ଜିଜିପି କଲୋନୀରେ। ସବୁକିଛି ଠିକ୍ ଚାଲିଥିଲା। ସ୍ୱାମୀ ଚାଲିଗଲା ପରେ ଶାଶୁ ଘର ମଧ୍ୟ ପର କରିଥିଲା, ଯେଉଁଥିପାଇଁ ସେ ହୋଇଗଲେ ସମ୍ପୂର୍ଣ୍ଣ ବେସାହାରା। ଗୋଟିଏ ପଟେ ନିଜ ପିଲାଙ୍କ ମୁହଁରେ ଟିକେ ଆହାର ଦେବା ପାଇଁ ଚେଷ୍ଟା, ଅନ୍ୟପଟେ ଦିବ୍ୟାଙ୍ଗ ପୁଅ ଏବଂ ଝିଅକୁ ବଡ଼ କରିବାର ସ୍ୱପ୍ନ। ଦୋକାନରୁ ଯାହା 2 ପଇସା ରୋଜଗାର ହୁଏ ସେଥିରେ ପୁରା ପରିବାର ଚଳେ। ନମିତାଙ୍କ ସ୍ୱପ୍ନ ଝିଅକୁ ବଡ଼ କରି ଡାକ୍ତର କରିବେ, ଆଉ ମାର ଲକ୍ଷ୍ୟ ପୂରଣ କରିବାରେ ବ୍ୟସ୍ତ ସ୍ୱାତି। ଯେହେତୁ ତାକୁ ମୁଁ ମଣିଷ କେମିତି କରିବି ସେଇଟା ସବୁବେଳେ ଚିନ୍ତା କରୁଛି, ଭାବୁଛି ମୋ ପିଲା 2ଟି ମଣିଷ କେମିତି ହେବେ, ତେଣୁ କରି ମୁଁ ତାକୁ ପାଠଶାଠ ପଢ଼ଉଛି ଲାଗି ପାତିକି। ସେ ପଢ଼ିଲା ପରେ ତା ଭବିଷ୍ୟତ ନେଇକି ସିଏ ଗଢ଼ିବ, ତାର କ'ଣ କରିପାରିବ। ହଁ, ସିଏ ସମ୍ଭାଳି ଦେଉଛି, ସିଏ ମ୍ୟାଡ଼ାମ୍ ସମ୍ଭାଳୁଛି, ତାକୁ ଛାଡ଼ି ଦେଇକି ଯିବି। ସେ ତାର ଯାହାକୁ ଯେମିତି ଦେବା କଥା ଦେବ, ଆସିଲେ କହ ମାମା ମୁଁ ୟାକୁ ତାକୁ ଦେଇଛି ଏ ଜିନିଷ, ହିସାବ ବି ସିଏ ମୋତେ ଦେଇଦେବ। ଦୁଃଖ କଷ୍ଟ କରିକି ମା ଛୁଆ ଚଳୁଛୁ ଆଉ କ'ଣ କରିବୁ। ସିଏ ମ୍ୟାଡ଼ାମ୍ ନିଜେ କହୁଛି ମୁଁ ଡାକ୍ତର ହେବି, ପାଠ ପଢ଼ିବି, ଡାକ୍ତର ହେବି, ନିଜେ ନିଜ ଭବିଷ୍ୟତ କଥା ସିଏ କହିହଉଛି। ସ୍ୱାମୀଙ୍କ ଚାଲିଯିବା ପରେ ଏକା ହୋଇପଡ଼ିଥିବା ନମିତା ଏବେ ଏକୁଟିଆ ନୁହନ୍ତି, ଛୋଟ ଛୁଆ ହୋଇଥିଲେ ବି ମାର ଦୁଃଖକୁ ଭଲସେ ବୁଝିଛନ୍ତି, ଯେଉଁଥିପାଇଁ ଏବେ ମାର ସ୍ୱପ୍ନ 7 ବର୍ଷର ଝିଅ ସ୍ୱାତିର ଲକ୍ଷ୍ୟ ପାଲଟିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଦ ଅର୍ଗଷ୍ଟ ଅଟେ।